ପ୍ରକୃତିରେ ବହୁତ ଶରୀର ଅଛି, ପଶୁମାନଙ୍କର, ପକ୍ଷୀମାନଙ୍କର, ଜଳଚରମାନଙ୍କର। କିନ୍ତୁ ସଂସାରରେ ସବୁଠାରୁ ଦୁର୍ଲଭ, ସବୁଠାରୁ ଉତ୍ତମ ଶରୀର ମନୁଷ୍ୟର ଶରୀର। କାହିଁକି ନା ଏହା ଭିତରେ ଏମିତି ଆଧ୍ୟାତ୍ମିକ ଶକ୍ତି ରହିଛି ଯାହା ଅନ୍ୟ କୌଣସି ଶରୀରରେ ନାହିଁ। ଆଧ୍ୟାତ୍ମିକ ଓ ମାନସିକ ଶକ୍ତିର ଏ ଭଣ୍ଡାର ସବୁ ମନୁଷ୍ୟର ଶରୀରରେ ଅଛି। ସେ କେଉଁ ଉଚ୍ଚ ଜାତିର ହେଉ କିମ୍ବା ନୀଚ ଜାତିର ହେଉ, କୌଣସି ରଙ୍ଗର ହେଉ କିମ୍ବା କୌଣସି ରୂପର ବି ହେଉ, ପ୍ରକୃତି ସେଥିରେ ଭେଦଭାବ କରେ ନାହିଁ। ଏଥିପାଇଁ ସବୁ ମାନବ ଶରୀରକୁ ମୁକ୍ତିର ଦ୍ୱାର କୁହାଯାଇଥାଏ। ଶରୀରର ମୁଖ୍ୟ କେନ୍ଦ୍ରରେ ନିରନ୍ତର ଏହି ଶକ୍ତିର ସ୍ପନ୍ଦନ ହେଉଥାଏ। ଯେତେବେଳ ପର୍ଯ୍ୟନ୍ତ ଏହାକୁ ନିଜ ଆୟତ୍ତରେ ନ କରାଯାଏ, ଏହାର କୌଣସି ଲାଭ ହୁଏ ନାହିଁ। ଏହା ଏକ ବେକାର ବସ୍ତୁ। ସେମିତି ଯେମିତିକି କୌଣସି କୃପଣ ଘରେ ଧନ ଭରି ରହିଛି, କିନ୍ତୁ ସେ ଭୋକିଲା ବସି ରହୁଛି। ପ୍ରତି ମାନବ ଶରୀରରେ ଏହି ଶକ୍ତିର 7ଟି କେନ୍ଦ୍ର ରହିଛି, ଯେଉଁଗୁଡ଼ିକୁ ଯୋଗାଭ୍ୟାସ ଦ୍ୱାରା ଜାଗୃତ କରାଯାଇପାରେ। ମୁଁ ତୁମକୁ ମୋ ଶରୀରରେ ଏହି 7ଟି ଚକ୍ର ଦେଖାଉଛି। ଏଇ ଦେଖ, ସବୁଠାରୁ ପ୍ରଥମ ହେଲା ମୂଳାଧାର ଚକ୍ର। ଏହା ଶକ୍ତିର ନିବାସ ସ୍ଥାନ। ଏଠାରେ ଯେଉଁ ରୂପରେ ଏହି ଶକ୍ତି ନିବାସ କରିଥାଏ, ଏହାକୁ କୁଣ୍ଡଳିନୀ ମଧ୍ୟ କୁହାଯାଏ। ଗୁରୁଙ୍କ କୃପା ଓ ସହାୟତାରେ ଏହି ଶକ୍ତିକୁ ଜାଗୃତ କରି ଦ୍ୱିତୀୟ କେନ୍ଦ୍ର ପର୍ଯ୍ୟନ୍ତ ନିଆଯାଇପାରେ, ଯାହାକୁ ସ୍ୱାଧିଷ୍ଠାନ ଚକ୍ର କୁହାଯାଏ। ପୁଣି ସ୍ୱାଧିଷ୍ଠାନ ଚକ୍ରକୁ ଭେଦ କରି ଯେବେ ଏହି ଶକ୍ତି ଆଗକୁ ବଢ଼େ, ତେବେ ତୃତୀୟ କେନ୍ଦ୍ରରେ ପହଞ୍ଚେ, ଯାହାକୁ ମଣିପୁର ଚକ୍ର କୁହାଯାଏ। ପୁଣି ମଣିପୁର ଚକ୍ରକୁ ଭେଦ କରି ଏହି ଶକ୍ତିକୁ ଆଗକୁ ବଢ଼ାଇ ଚତୁର୍ଥ କେନ୍ଦ୍ରରେ ପହଞ୍ଚାଇ ଦେବାକୁ ପଡ଼େ। ଏହାକୁ ଅନାଦି ଚକ୍ର କୁହାଯାଏ। ଏଠାରୁ ବିଶୁଦ୍ଧ ଚକ୍ର। ପୁଣି ଏହି ଶକ୍ତି ଅଦନ ଚକ୍ରକୁ ଜାଗ୍ରତ କରିଥାଏ। ଅଦନ ଚକ୍ର ଶ୍ୱେତକର୍ଣ୍ଣ ଓ ଭ୍ରୁକୁଟି ମଧ୍ୟରେ, ଦୁଇ ପକ୍ଷୀ ମଧ୍ୟରେ ସ୍ଥିର ରହିଥାଏ। ଏହାର ବୀଜ ମନ୍ତ୍ର ହେଲା ଓମ୍ ଓମ୍। ଯଦି ଏହି ମହାଶକ୍ତିର ଦୁରୁପଯୋଗ କରାଯାଏ କିମ୍ବା ଏଥିରେ କୌଣସି ଭୁଲ କରାଯାଏ, ତାହେଲେ ଏହି ଶକ୍ତି ଅନାୟତ ହୋଇଯାଏ, ଯେଉଁଥିରେ ସାଧକ ଦିଶାହୀନ ହୋଇଯାଏ ଏବଂ ଦିଶାହୀନ ସାଧକ ଭୟାନକ ହୋଇଥାଏ। ସେ ଏହି ଶକ୍ତିର ଅନ୍ୟର ବିନାଶ କରିଥାଏ ଏବଂ ପରିଶେଷରେ ଏହି ଶକ୍ତି ତାହାର ମଧ୍ୟ ବିନାଶ କରିଥାଏ। ଏଥିପାଇଁ ଏହା ଅତ୍ୟନ୍ତ ଆବଶ୍ୟକ କି ଗୁରୁଙ୍କର ଆଜ୍ଞା ଓ ସହାୟତା ବିନା ଏହାର ଅଭ୍ୟାସ କରିବା